ଫ୍ରେଣ୍ଡ ନମସ୍କାର। ମୁଁ ଆଜି ଆପଣଙ୍କୁ ରସଗୋଲା କେମିତି ତିଆରି କରନ୍ତି ଶିଖେଇବି। ଦେଖନ୍ତୁ, ହାଫ୍ ଲିଟର କ୍ଷୀର, ତାପରେ ଗୋଟେ ଅଳେଇଚ, ଗୋଟେ କପ୍ ଚିନି, ଟିକେ ଭିନେଗାର। ଗୋଟେ ଡେକ୍ଚିରେ କ୍ଷୀରକୁ ଗରମ କରିଦେବି। କ୍ଷୀରଟା ଟିକେ ଗରମ ହେଇକି ଫେଣ ଆସିଲେ ସେଥିରେ 2 ଚାମଚ ଭିନେଗାର ପକାଇ ଦେବେ। କ୍ଷୀରଟା ଛିଣ୍ଡିଗଲେ, ଦେଖନ୍ତୁ ମୋ କ୍ଷୀରଟା କେମିତି ଛିଣ୍ଡିଗଲାଣି। Don't judge me. କ୍ଷୀରଟା କାଢ଼ି ଦିଅନ୍ତୁ ଗୋଟେ ହ୍ୱାଇଟ୍ କଣାରେ, ହ୍ୱାଇଟ୍ କପଡ଼ା ଟିକେ କାଢ଼ି ଦେଇକି ତାକୁ ଟିକେ ଲେମ୍ବୁ, ଖଟା ଅଂଶ ଅଛି ତ ଲେମ୍ବୁ ଦେଇଥିଲେ ଟିକେ, ଭିନେଗାର ଦେଇଛି ସେଥିପାଇଁ ଟିକେ ଧୋଇ ଦେଉଛି ଛେନାକୁ। ଛେନାକୁ ବାନ୍ଧିକି ରଖିଦେବି ଗୋଟେ ଥାଳିରେ, ସେଇଟାକୁ ଚକଟି ନେବି। ଦେଖନ୍ତୁ ମୁଁ କେମିତି ଚକଟି ନେଇ, ଏମିତି ହାତର ଏଇ ପାର୍ଶ୍ୱରେ ଏମିତି ଚକଟି ନେବି। ଚକୁଡ଼ିକି ପୁରା ନରମ କରିଦେବି ଛେନାଟା। ଦେଖନ୍ତୁ, ପୁରା ନରମ ହେଇ ଚକଟି ଦେଇକି କେମିତି ନରମ ହେଇଯାଉଛି। ଏମିତି ନରମ କରିକି ଚକଟି ଦେବେ। ଏମିତି ଟେପ୍ ନେଇକି ଗୋଟେ ଛୁରୀ ମାଧ୍ୟମରେ ତାକୁ ଏମିତି କାଟି ଦେଇକି, ଦେଖନ୍ତୁ ମୋର ଏଇ ହାଫ୍ ଲିଟର କ୍ଷୀରରେ 9ଟା ହେଇଯାଇଛି। ତାପରେ ଏମିତି ରାଉଣ୍ଡ ରାଉଣ୍ଡ ଟେପ୍ରେ କରିଦିଅନ୍ତୁ ଗୋଳାରେ। ତାପରେ ଗୋଟେ କଢ଼େଇରେ ଗୋଟେ କପ୍ ଚିନି, ଆପଣ ଯେତିକି ଚିନି ନେଇଥିବେ ତାର 5 ଗୁଣା ପାଣି ନେବେ। ମୁଁ ଗୋଟିଏ କପ୍ ଚିନିରେ 5 କପ୍ ପାଣି ନେଇଛି। Miss you as I need you. ଚିନି ଶିରାଟା ଟିକେ ଫୁଟିଗଲେ ସେଥିରେ ଗୋଟେ 2 ଚାମଚ କ୍ଷୀର ପକାଇଦେବେ ମାତ୍ର, କାରଣ ସେଇଟା ଚିନିର ମଇଳା ଅଂଶ ଯାକ କାଢ଼ିଦେବେ। ତାପରେ ଗୋଟେ ଗଳେଇ, ତାପରେ ଦେଖନ୍ତୁ ଗୋଟେ ଅଳେଇଚ, ଅଳେଇଚ ଗୁଣ୍ଡକୁ ପକାଇଦେଲି। ତାପରେ ଦେଖନ୍ତୁ, ସେଇଟା ଫୁଟିଗଲା ପରେ ମୁଁ ମୋର ବଲ୍ସ ଯାକ ପକାଇ ଦେଉଛି ସେ କଡ଼ ସେଥିରେ। ଦେଖନ୍ତୁ, ତାପରେ ଢାଙ୍କୁଣୀ ଦେଇକି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ କେମିତି କମ୍ ଏମିତି ଫୁଲି ଯାଇଛି, ବେଶୀରେ ଫୁଲିନି। ଆଉ 5-10 ମିନିଟ୍ ଫୁଲିଗଲା ପରେ, ସେଇଟା ଫୁଟିଗଲା ପରେ ସେଇଟା ଭଲ ହେଇଯିବ, ଭଲସେ ଫୁଲିଯିବ। Miss you as I ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି, କେମିତି ଫୁଲିକି ହେଇଯାଇଛି ରସଗୋଲାଟା। ତାପରେ 15 ମିନିଟ୍ ହେଇଗଲା ପରେ ଦେଖନ୍ତୁ ମୋର ରସଗୋଲାଟା ଗୋଟେ ପ୍ଲେଟ୍କୁ କାଢ଼ିକି ଚେକ୍ କରିବା ପାଇଁ, ଗୋଟେ ପ୍ଲେଟ୍କୁ କାଢ଼ିକି ପାଣି, ସେ ପାଣିରେ ପକାଇଲେ ସେଇଟା ଯଦି ତଳକୁ ହେଇଯାଉଥିବ, ସେଇଟା ହେଇଗଲା ରସଗୋଲାଟା। ଦେଖନ୍ତୁ ମୋର ରସଗୋଲାଟା କେମିତି ନରମ ଅଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ ମୋର ରସଗୋଲା କେମିତି ଭଲ ହେଇଛି।